ଦ୍ୱାର ସାମ୍ନାରେ ସ୍ୱର୍ଣ୍ଣିମ ଆଭା ଦେଖି ବିଭୋର ଭକ୍ତ। ରଥରେ ବିରାଜମାନ ସ୍ୱର୍ଣ୍ଣ ଅଳଙ୍କାର ବିମଣ୍ଡିତ ବଡ଼ ଠାକୁର ଶ୍ରୀ ବଳଭଦ୍ର ଜଗଜ୍ଜନନୀ ଦେବୀ ସୁଭଦ୍ରା ଜଗତକର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଚକ୍ରରାଜ ଶ୍ରୀ ସୁଦର୍ଶନ। ଶୋଭା ପାଉଛି ଶ୍ରୀପୟର ଓ ଶ୍ରୀଭୁଜ ସାଙ୍ଗକୁ ଦିଅଙ୍କର ସ୍ୱତନ୍ତ୍ର ଆୟୁଧ। ମସ୍ତକରେ ସୁବର୍ଣ୍ଣ କିରୀଟ, ଅଣ୍ଟାରେ ସୁନାପଟି ଓଡ଼ିଆଣି, କର୍ଣ୍ଣରେ କୁଣ୍ଡଳ, ଆଖିପତା ଉପରେ ଚନ୍ଦ୍ର ସୂର୍ଯ୍ୟ, ବେକରେ ଘାଗଡ଼ା ଓ କଦମ୍ବମାଳି, ଏମିତି ଏମିତି 138 ପ୍ରକାରର ରତ୍ନ ଖଚିତ ଅଳଙ୍କାର। ଅଖିଳ ବ୍ରହ୍ମାଣ୍ଡର ରାଜାଧିରାଜଙ୍କର ଅପୂର୍ବ ସ୍ୱର୍ଣ୍ଣ ଶୃଙ୍ଗାର ଦେଖି ଚକିତ ପୁଲକିତ, ପୁଣି କେତେବେଳେ ଆଧ୍ୟାତ୍ମିକ ଭାବନାରେ ଗଦଗଦ ଲକ୍ଷାଧିକ ଶ୍ରଦ୍ଧାଳୁ। ରଥ ଉପରେ ଦର୍ଶନ କରିବାଟା, ଆଳତୀ ଦେଖିବାଟା, ଆଉ ଅବକାଶ ମଧ୍ୟ ଦୀପ ସବୁ ଦେଖୁଛୁ। ସୁନାବେଶ ତ ସବୁଠୁ ଅପୂର୍ବ, ଆଉ ଦେଖିବାକୁ ସବୁଠୁ ଭଲ। ପ୍ରଭୁଙ୍କର କଣ ନାହିଁ ଭଲ କହୁନାହାନ୍ତି, ସବୁ ଭଗବାନଙ୍କର ଭଲ। ଆମେ ବହୁତ ଖୁସି ଜଗନ୍ନାଥଙ୍କର, ଜୟ ଜଗନ୍ନାଥ। ଭଲ ଭାବରେ କଲୁ, ପ୍ରଭୁ ଭଲ କି ଦେଖାଦେଲେ, ଆମର ଏତିକି ପ୍ରାର୍ଥନା, ଆଉ କିଛି କହିପାରିବୁ। ଏକାଦଶୀ କରିଛୁ, ଏପର୍ଯ୍ୟନ୍ତ ପାଣି ଟିକେ ବି ପିଇନି, ସେଇ ପ୍ରଭୁକୁ ଦେଖିବା। ଆଜି ମଧ୍ୟାହ୍ନ ଧୂପ ମୈଲମ ପରେ ପାଖାପାଖି ଅପରାହ୍ନ 3:30 ବେଳେ ଆରମ୍ଭ ହୋଇଥିଲା ସୁନାବେଶ ପ୍ରସ୍ତୁତି। ସିଂହଦ୍ୱାର ଦେଇ ସେବାୟତମାନେ ରଥକୁ ଗୋଟିଏ ପରେ ଗୋଟିଏ ଦୁର୍ମୂଲ୍ୟ ଅଳଙ୍କାର ବୋହିନେବା ବେଳେ ଝଲସି ଉଠିଥିଲା ଅଗଣିତ ଶ୍ରଦ୍ଧାଳୁଙ୍କ ଆଖି। ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କର ବସ୍ତ୍ରଭୂଷଣ ଓ ପୁଷ୍ପଭୂଷଣ ପରେ ଶ୍ରୀଅଙ୍ଗରେ ଲାଗି ହୋଇଥିଲା ମହଣ ମହଣ ସୁନା। ପ୍ରତିବର୍ଷ ଶ୍ରୀମନ୍ଦିର ରତ୍ନବେଦୀରେ 4 ଥର ସୁନାବେଶ ହେଉଥିବା ଚତୁର୍ଦ୍ଧା ମୂରତି କେବଳ ଗୋଟିଏ ଥର ରଥ ଉପରେ ଦର୍ଶନ ଦିଅନ୍ତି ଏହି ଅନନ୍ୟ ବେଶରେ। ତେଣୁ ଆଜି ସାମାନ୍ୟ ବର୍ଷା ସତ୍ତ୍ୱେ ଏହି ଅନନ୍ୟ ସୁଯୋଗକୁ ହାତ ଛଡ଼ା କରିବାକୁ ଚାହିଁନଥିଲେ ଭକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ 190 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ରାଜରାଜେଶ୍ୱର ସୁନାବେଶରେ ପ୍ରଭୁ ଆଜି ତିନ ରଥରେ ପ୍ରତୀୟମାନ, ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଆଜି ଆନନ୍ଦରେ ଦର୍ଶନ କରିବା ସହିତ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଏବଂ ପ୍ରଭୁ ଆନନ୍ଦରେ ମଧ୍ୟ ତାଙ୍କ ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଏହି ଦେବଦୁର୍ଲଭ ବେଶରେ ଯେଉଁ ଭକ୍ତମାନେ ପ୍ରଭୁଙ୍କ ପାଖରେ ସାନ୍ନିଧ୍ୟ ନେବେ, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବେ, ସାରା ଜୀବନ ପାଇଁ ତାଙ୍କ ପରିବାରରେ ଶାନ୍ତି ଆସିବ, ଏହା ହିଁ ପ୍ରଭୁଙ୍କ ପାଖରେ ଆମର କାମନା। ଏ ଯେଉଁ ପ୍ରତ୍ୟେକ ବର୍ଷ ଆମର ଯେଉଁ ଦର୍ଶନାର୍ଥୀଙ୍କର ଆବେଗକୁ ଦେଖିକରି ଆମେ ସମୟ ଯେଉଁ ବଢ଼ିବାର ଥିଲା, ତାକୁ ମଧ୍ୟ ଆଜି ବା ଏଥରକ ହୋଇପାରିବ ନାହିଁ। କାରଣ ଆପଣ ଜାଣିଛନ୍ତି, ଆସନ୍ତାକାଲି ଆମର ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଗଣତି ମଣତି ଅଛି, ତାକୁ ଶୃଙ୍ଖଳିତ କରିବା ପାଇଁ ଆମର ଏଇ କାର୍ଯ୍ୟ ରହିଛି। ଆଜିର ଯାହା ନୀତି ନିର୍ଘଣ୍ଟରେ ଧାର୍ଯ୍ୟ ହୋଇଥିଲା ଠିକ୍ ସମୟରେ ପ୍ରାରମ୍ଭ ହୋଇଛି, ଏବଂ 11:00 ସମୟ ପର୍ଯ୍ୟନ୍ତ ଏ ଦର୍ଶନଟି ଉପଲବ୍ଧ ରହିବ। ତାପରେ ଆମର ବେଶ ଆମର ଖୋଲା ପ୍ରକ୍ରିୟାଟି ଆରମ୍ଭ ହେବ। ତ ସେଇ ଆମେ ସମସ୍ତ ଆମର ଯେଉଁମାନେ ଭକ୍ତ ଅଛନ୍ତି ଅନୁରୋଧ କରିବୁ କି ଶୃଙ୍ଖଳିତ ଭାବରେ ସମସ୍ତେ ଆସିକି ପ୍ରଭୁଙ୍କ ଦର୍ଶନ ଲାଭ କରନ୍ତୁ। ଆସନ୍ତାକାଲି ରଥ ଉପରେ ଠାକୁରଙ୍କ ପାଖେ ଅଧରପଣା ଲାଗୁ ହେବାକୁ ଥିବାବେଳେ ଶୁକ୍ରବାର ଶ୍ରୀମନ୍ଦିରକୁ ଲେଉଟିବେ ମହାପ୍ରଭୁ। ପୁରୀରୁ ଆଲୋକ ଆଶୁତୋଷ, କାଳୁଚରଣ ସାହୁଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।